ହେଲେ ମୋର ଜେଜେମା ଯିଏକି ଆଜି ଆଜିକି 9 ଦିନ ହେବ ଆଉ ଆମ ପାଖରେ ନାହାନ୍ତି ଯିଏକି ଫ୍ରେଣ୍ଡସ୍ ମୁଁ ସାନୁଜ ୱେଲକମ୍ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍ ଆଜି ଆମର ଦେଖି ଏଇ ଦେହ ପିଲା ଆମ ହେଲମେଟ୍ ପିନ୍ଧୁଛନ୍ତି ଛୋଟ ପିଲା ତାକୁ ପିନ୍ଧୁନି ଟିକେ ତାକୁ ପିନ୍ଧୁନି ସେବା ପିନ୍ଧିବାକୁ ହେଉଛି। ଲଗେଇବନି ତ ଫ୍ରେଣ୍ଡ ସାଙ୍ଗମାନେ ତ ଆଜି ହେଉଛି ଆକ୍ଚୁଆଲି ଆମର ଆଜି 9 ତ ଆମର ମୁଁ ଦେଖେଇ ଦେଉଛି। ହେଲେ ମୋର ଜେଜେମା ଯିଏକି ଆଜିକି 9 ଦିନ ହେବ ଆଉ ଆମ ପାଖରେ ନାହାନ୍ତି ଯିଏକି ଦେଖନ୍ତୁ ଆମର ଏବେ କାର୍ଯ୍ୟକ୍ରମ ଚାଲିଛି ଦ ଏକାଦଶ ଉପଲବ୍ଧରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ହେଲେ ମୋ ମା ଏଇଟା ଆମ ଘରରେ ଏଠି ସବୁ ବ୍ୟାନର୍ ଏଇଟା ସବୁ ବ୍ୟାନର୍ ଫ୍ୟାନର୍ ସବୁ ବନ୍ଧା ହେଇ ଥୁଆ ହେଇଯାଇଛି। ତାପରେ ଆଜି 9 ନା ସଫାସଫି ଚାଲିଛି ତ ଆମର ଏଇଠି ସବୁ ପାଲ ଫାଲ ପଳେଇ ଆସିଛି। ଏଠି ଟେଣ୍ଟ ବନ୍ଧା ହେବ 11-12 ହେବ ନା ଭୋଜି ହେବ ଯେଉଁଟା ତା ଆମର ଜେଜ ଏଠି କାର୍ ଫାର୍ ସବୁ ଏବେ ଆଜି ଧୁଆଧୁଇ 10 ପର୍ଯ୍ୟନ୍ତ କ'ଣ ଧୁଆଧୁଇ ସବୁ ଚାଲିବ ସବୁ ଧୁଆଧୁଇ ଚାଲିଛି। ଆମର ସେ ବାଇକ୍ଟା ଥୁଆ ହେଇଛି ଧୁଆ ହେବ। ତାପରେ ଆମର ଏଇଠି ସବୁ ବାଉଁଶ ଫାଉଁଶ ପଳେଇ ଆସିଛି ହଁ ଗାଡ଼ି ଧୋଇବା ତ ସବୁ ବାଉଁଶ ଫାଉଁଶ ସବୁ ପଳେଇ ଆସିଛି। ତାପରେ ଏଇଠି ଗୋଟେ ଗେଟ୍ଟା ହେବ ଏଇଠି ସବୁ ଲାଗିବ ଆଉ ସେ ଯେଉଁ ବ୍ୟାନର୍ଟା ଲାଗିଛି ସେଇଟା ଏଇଠି ଲାଗିବ ଆସିକି। ଏଇଠି ସବୁ ବ୍ୟାନର୍ ଥୁଆ ହେଇଛି ଏଇଟା 8-10 ଥୁଆ ହେଇଛି। କାଲି ଆମେ ଏଇଟା ସବୁ ବନେଇଥିଲୁ ମୁଁ ଦେଖେଇଦେବି ଆପଣଙ୍କୁ ସବୁ ବନେଇଥିଲୁ ଆମେ ଏଇଟା ଖାଲି ନର୍ମାଲ୍ ପଳେଇ ଆସିଥିଲା ବନା ହେଇଥିଲା ସେଇଟା ନାଇଁ ଲାଗିବ ଆଜି ଏତେ ଦେଇନି ଅଳପ ଦେ ସେଟା ଖାଇଲେ ଜାଣା ହବ ଆଉ କେମିତି ଲାଗୁଛି କେମିତି ଲାଗୁଛି ମିଠା ଲାଗୁଛି କାଲି ମିଠା ଲାଗୁଛି ଆମେ ସତବା ସବୁ ଆଜି ଆମର ଝଡ଼ାଝଡ଼ି ପୋଛା ପୋଛି ଚାଲିଛି ଆଜି ଆମର ଫ୍ୟାନ୍ ତ ଚାଲୁନି ସେପଟ ଦେଖିବା ଏ ସବୁ ଲମ୍ବ ଲମ୍ବ ପଡ଼ିଯାଇଛ ସବୁ ଲମ୍ବ ଲମ୍ବ ପଡ଼ିଯାଇଛନ୍ତି ଏଇଠି ସବୁ ଚେୟାର ଫେୟାର ଆମର ଉଠିଯାଇଛି ସବୁ ସଫା କରିବ ହେଲା ଇଏ ଖାଲି ଶୋଉଛି ରାତି ଅଧେ ଖାଲି ସବୁ ସଫା କରିବ ହେଲା ତା ଚିଲେ ତା ଜିନିଷ କେହି ହାତ ମାରନି ଗାଣ୍ଡି ଛେଲି ହେଇଯିବ ଛେଲି ହେଇଯିବ ପୁରା କିଛି ହବନି ବାପା ପିଲାମାନେ ଖେଳୁଛନ୍ତି ଆମର ଆମର ଏଇଠି ଚାଲିଛି ଏବେ ଅଫୁଟା ଡାଲି ବିନା ହଳଦୀରେ ହବିଷ ହେଉଛି ଖିଆ ହବ ଦେଖ ହଳଦୀ ଫଳଦୀ କିଛି ନାହିଁ ଆମର ସିଝା ଖାଦ୍ୟ ଖାଲି ଭିଟାମିନ୍ ଖାଦ୍ୟ ଖିଆ ହବ ଆଜି ପ୍ରବଳ ଗରମ କାଲି ବର୍ଷା ହେଇଥିଲା ଆଉ ଲାଇନ୍ ନାହିଁ ଲାଇନ୍ କାମ ଚାଲିଛି ତ ଲାଇନ୍ ଆସୁନି ମାନେ ବହୁତ ଜୋରରେ ଗରମ ହେଉଛି ପୁରା ଗୁଳୁଗୁଳି ପୁରା ଅବସ୍ଥା ଖରାପ ହେଇଗଲାଣି ପୁରା ଆଜି ତା ବହୁତ ବି କାମ ଅଛି ହେବାର ଆଜି ତ ଚାଲନ୍ତୁ ଦେଖିବା ଆଉ ହଁ ଦାଦା ଯା ବାପା ଦିଦା ଦିଅ ଦିଅ ଡାଲମା ଏପଟୁ ଦିଅ ତାର କଣ ଗିନାରେ ଖାଇବ କହୁଥିଲେ ଦି ଏଇଠି ଖାଇବ ନା ନା ମୋର ଏଇଠି ଦିଅ ସେଇଥିରୁ ମୁଁ ଆଉ ଟିକେ ହାପୁଡ଼ ଦେବି ଡବଲ କାଇଁ ସ୍ପେଶାଲ ଅଲଗା ଖାଇବ ଡାଲମା ହାତ ମାରିବୁନି କାହିଁ ପାଖରେ ଯାହା ଥିବ ମୁଁ ଖାଇବି ସେଥିରେ କ'ଣ ଅଛି ଡାଲମା ପଳେଇ ଆସିଲା ହାତ ସେମିତି ହାତ ସେମିତି ହାତ ସେମିତି କ'ଣ
रमी देखी सारे वीडियो था कोनो तम दो जी घंटा आन काई नलो नु स्लेबरे रे अण हलदी अण फुटा सब दिन आमे इदी दीर्घ 10 दिन हबो ई खाद्य खाउचु सेई आळू भातर चकड़ी आउ तू चोपाट जको सब मचा आउ हमर टमाटर लेंबू मुना खाए रे खाए दे मो भाई ये मखोड़ी से तांको के हॉस्पिटल अवस्था खराब पूरा अवस्था खराब आज हूँ आमर इंडिया आ पाकिस्तान रो मैच चलती आम ए देखु ये दी भाई आमर ये मोर सान भाई आज किए जित इंडिया पाकिस्तान हाँ जड़े किए जित इंडिया डोटा सपोर्ट करना इंडिया को आज जित इंडिया इंडिया जित आज देख खेल देखु आम टी लगे ये देखु खेल 15-0 4 ओवर आमर रोहित शर्मा आउ किए गिल गिल सुमन गिल दु जन बैटिंग बड़ा बड़ा इंडिया कहीं गोटे मझे पचे लगे जित आज रोहित शर्मा बढ़िया आज बढ़िया खेल बढ़िया बढ़िया खेल स्टार्ट हो बर्षा एवं स्टार्ट वर्षा स्टार्ट हो गला आमर ये भी आसला वर्षा आसला वर्षा भी आसला आमर आज गोटे बढ़िया मैच रे वर्षा एशिया कप इंडिया रो इंडिया पाकिस्तान कौन वर्षा ही कौन है वर्षा हेल्ले कौन ये मनोबल भांगी गला इंडिया टोका भांगी बन जग भाई भांगुनि आम बर्षा हो जो पिच से घोरा नंबर वनडे क्रिकेट टीम भी पाकिस्तान मत आज बोलिंग प्रसिद्ध कृष्ण खेल अरे सिराज बुमरा शार्दुल कुलदीप हमें भी नहीं ओए जाडेगा ठाकुर यादव बुमरा सिराज ये खाली नेपाल ठारु जीती बांग्लादेश को छुट्टी आंडी कौन किए जित आज इंडिया पाकिस्तान किए जित हार हाँ देखा जाऊ गसिप चल किए पाकिस्तान कौन पाकिस्तान जीती सर यही टोका किए ये ना ना इंडिया अमर अकबर कौन खेल बर्बाद बर्बाद पैसा देख रहा है।